କୁହା ଗୁରାକ କଥା ନାହିଁ କହିଲେ ପୁଅକୁ ଆଣିବ। ଓହୋ ଆ ଆ ତୁ ଏଇଠି ବଇଛୁ ସେପଟେ ତୁ ଯାଇପାରିଲୁନି କବାଟ ଖୋଲିବାକୁ। ସିଏ ଖୋଲିଲା ଏମିତି କଣ କହୁଛୁ? ଭାଉଜ ଖୋଲିଥିବ ଆଉ କିଏ ଖୋଲିବ? ବୋଉ ତୁ ଯାହା କହ ପଛେ ତୁ ଜମା ବି ବଦଳିଲୁନି। ସେଟା ଭଲ ଲାଗେନି। ତୁ ଛାଡ ସେ କଥା ଛାଡ। ତୁ କହିଲୁ ମୋ ପାଇଁ ଏ ମାସକ କଣ କିଣିଛୁ? ନାଇଁ ଲୋ ମା ତୁ ଖରାପ ଭାବେନା। ଏ ମାସରେ କିଛି ଆଉ ପଇସା ଅଣ୍ଟିଲାନି। ଇଆଡେ ସିଆଡେ ଖର୍ଚ୍ଚ। ସେ ଛୋଟଟାର ତାର ସ୍କୁଲ ପଇସା ଦିଆ ହେଲା। ସେ ମାସରେ କଣ କିଣା କିଣି ୱାସିଂ ମେସିନ ଟା ଖରାପ ହେଇଗଲା ସେଇଟା ଗୋଟା କିଣା ହେଲା। ଆଉ ଏ ମାସରେ ପଇସା ହେଲାନି। ତୋ ପାଇଁ ଆର ମାସକୁ କଣ କିଣିଦେବି। ମନ ଦୁଃଖ କରନା କିଣିଦେବି। ହଁ ମତେ କାହିଁ ଦବୁ ଖାଲି ପୁଅ ବୋଉଙ୍କୁ ଦେ। ମୁଁ ବା ଏବେ ଆସିଲା ବେଳକୁ ସିଏ ଗୋଟେ କଣ ତାର ଗୋଟେ ପାର୍ସଲ ବାଲା ଆସିଥିଲା କଣ ପାର୍ସଲ ରଖୁଥିଲା। ଏମିତି କଣ କହୁଛୁ? ସେ ତ ଭାଉଜ। ତୁ କଣ ଭାଉଜ ଡାକି ପାରୁନୁ? ଏଇ ଓଇ ଉଇ ଏଗୁରା। ହଁ ମ ଭାଉଜ କଣ ଏମିତି ଟିକେ ସିଏ ଡାକିଦେଲି ତାପରେ ତୁ କହିବା ତୋର ଏମିତି ଓହୋ ବହୁତ ସୁଆଗ। ପାର୍ସଲ ବି ଆସିଗଲା ସୁନା ବି ଆସିଗଲା। ଯାଏ ତାଙ୍କୁ ଦେଖେଇବି ତାଙ୍କୁ ତାଙ୍କର ଦେଇଦେବି। ଏଇଟା ତମ ପାଇଁ ମଗେଇଛି ଦେଖିଲ କେମିତି ହେଇଛି। ଦିଟାଙ୍କ ମୋ ପାଇଁ। ନା ଗୋଟେ ମୋର ଗୋଟେ ତୁମର ଦେଖ ତୁମେ। ଏଇଟା ମୋ ପାଇଁ। ହଁ ହଁ ସେଇଟା ହିଁ ତମ ପାଇଁ। ଏଇଟା ତମର। ତମକୁ ଆଉ କିଛି କଲର ଦେଖାଗଲାନି? ତମର ଏଡେ ବଢିଆ କଲର ଏତେ ମଲ୍ଟି କଲର ଏମିତି ଏତେ ସୁନ୍ଦର ମଗେଇଲେ ମୋ ପାଇଁ ନାଲି। ତମର ଭଲ ଲାଗୁନି କି? ମତେ ଯଦି ଏଇଟା ଭଲ ଲାଗୁଛି ତ ଏଇଟା ଦେଖ ନା। ଭଲ ତ ମତେ ଏଇଟା ବେଶୀ ଭଲ ଲାଗୁଛି। ହଁ ତମେ କିଣିଛ ଯଦି ରଖିଦେବି ଏଇଟାକୁ ଭଲ ଲାଗିଲେ କଣ ହବ। ଜାଣିଥିଲି ମୁଁ ତ ଯେତେବେଳେ ମଗାଏ ତମ ପାଇଁ ମଗାଏ ମୋ ପାଇଁ ମଗାଏ। ତୁମେ ଦେଖ ତମକୁ ଯଦି ଏଇଟା ଭଲ ଲାଗୁଛି ଏଇଟା ନିଅ। ଦେଖ ତମେ ଆକ୍ଚୁଆଲି ସୁନ୍ଦର ବୋଲି ତମ କଲର ତ ସଫା ବୋଲି ମୁଁ ତମ ପାଇଁ ରେଡ୍ କଲର ଟା ମଗେଇଲି। ମୋ ପାଇଁ ମୁଁ ଟିକେ କୁଟୁଆ ବୋଲି ମୁଁ ମୋ ପାଇଁ ଏ କଲର ଟା ମଗେଇଲି। ହଁ ମୁଁ ସୁନ୍ଦର ବୋଲି ଖାଲି କହିବା କଥା ଆଉ। ହଁ କିଣିଦେଇଛ ତ ସେଥିପାଇଁ ମୁଁ ସୁନ୍ଦର ଭଲ ଲାଗିବ। ଖୋଲିବି? ଏତେ ବେଶୀ କଷ୍ଟଲି ଲାଗୁଛି ମୋର ଯେମିତି ଟିକେ ଏତେ। ହଁ ଦେଖୁନ ସମାନ ବ୍ରାଣ୍ଡ ସମାନ ପ୍ରାଇସ୍ କିଛି ଏକ୍ସଟ୍ରା ନାହିଁ। ଠିକ ଅଛି ତମେ ଏଇଟା ରଖିଦିଅ ତମେ ଦେଖ ରଖିଦିଅ ଯଦି ନହବ ମତେ କହିବ ମୁଁ ସାଇଜ ଅଲ୍ଟର କରିଦେବି ଆଉ ଗୋଟେ ମଗେଇଦେବି। ମୁଁ ମୋ ସାଇଜ ଟା ମଗେଇଥିଲି ତ ତମକୁ। ତୁମେ କହିବାକୁ କଣ ଚାହୁଁଛ? ବୋଉ ଦେଖୁଛ ତ ନ କହି କେମିତି କଥା କହୁଛ। ହବନି ମାନେ ମୁଁ ଏମିତି କଣ କି ମୋଟା ତମେ ଏମିତି ମୋଠୁ ପତଳା। ତମ ପାଇଁକା ତମର ଏଇଟା ହବ ମୋ ପାଇଁକା ବେଳକୁ ହବନି। ତମେ ଦିନ ଦିନ ବହୁତ ବଡ ବଡ ମାସକୁ ଦିନେ ଅଧେ ବର୍ଷକୁ ଥରେ ଅଧେ ଦବ କି ନ ଦବ ସେଇଥିରେ କଣ ନା ମୁଁ ମୋଟା ହେଇଗଲି ମତେ ଏଇଟା ହବନି। ରଖ ତମ ଡ୍ରେସ ମ ଏଇଟା ବି ମୁଁ ନେବିନି ନେଇଯାଅ। ନାଇଁ সোনা ନାଇଁ সোନା ମୋ ଝିଅଟା लो ମୋ ସୁନାଟା लो ମୁଁ ତମକୁ କେମିତି କେବେ କହିପାରିବି ତମେ ଭାବୁଛ? ନା ଛି ବୋଉ ମତେ ଏଇଥିପାଇଁ ମତେ ଏଠି ଆସିବାକୁ ଭଲ ଲାଗେନି। ଦେଖୁଛୁ ଭାଉଜଙ୍କ କେମିତି ବ୍ୟବହାର ନ କହି ମତେ କହୁଛନ୍ତି ମୁଁ ମୋଟା ବୋଲି। ନା ମୋର କହିବାର ସେଇ ଅର୍ଥ ଜମା ବି ନଥିଲା। ମୁଁ ଦେଖ ନା ମତେ ଆଉ ତେଲାଅନି। ତୁମେ ତ ତମ ପାଇଁ ମଗେଇଛ ତମେ ତମର ରଖିବ। ତମେ ତମର ବି ରଖ ମୋ ପାଇଁ ତୁମେ ଗୋଟେ କାମ କର ତୁମେ ଦିଟାଙ୍କ ରଖିଦିଅ। ତମକୁ ଯଦି ଦିଟାଙ୍କ ଭଲ ଲାଗୁଛି ତମେ ଦିଟାଙ୍କ ରଖିଦିଅ। ହେଲେ ଏମିତିଆ କଥା ମତେ ଝିଅ କୁହନି ମୁଁ ସତ କହୁଛି ମୁଁ ତମକୁ ସେଇ ଅର୍ଥରେ ଜମା ବି ଭାବିନି। ଦିଟାଙ୍କ ନେବି ସେଠୁ ପରେ କହିହବନି ଭାଇ ଆଗରେ କି সোନା ଆସିଲା ଦିଟାଙ୍କ ନେଇଗଲା। ଯେ ଦଉଛ ଭଲ ମନରେ ଦିଅ। ହଉ ମୁଁ ଦିଟାଙ୍କ ରଖିବି। ଏମିତି ଯେମିତି ଭୁଲ ଆଉ କେବେ ନ ହୁଏ। ମତେ ଏମିତି ମୋଟା ପତଳା ମତେ ଏମିତି କହିବା ମତେ ଭଲ ଲାଗେନି। ଶୁଣ ତୁମେ ଦିଟାଙ୍କ ରଖ ମୁଁ ଯାଇ କଣ ଚା ଜଳଖିଆ ଫଳଖିଆ ବନାଏ। ହଉ ଯାଅ କଣ ନେଇ ଆସ ଖାଇ ଆଉ କଣ କରିବି କହୁନ? ଅଟା ଟିକେ ମୋର ରାତି ପାଇଁ ଚକଟି ଦବ ତ ମୁଁ ଆଇଛି ଯେତେବେଳେ କାଲି ରାତି ପାଇଁ ଅଟା ବି ନେଇଯିବି। ହଉ ଠିକ ଅଛି ମୁଁ ରାତି ପାଇଁ ତମର ଅଟା ଚକଟି ଦେବି। ରୁଟି କରିଦେବି କି?
ହଉ ମୁଁ ଖାଲି ଅଟା ଚକଟିକି ଡବାରେ ପୁରେଇ ଦଉଛି, ତୁମେ ନେଇଯିବ ହେଲା, ତମ ବୋଉଙ୍କ ସାଙ୍ଗରେ କଥା ହୁଅ, ମୁଁ ଆସୁଛି। ଦେଖିଲୁ ତ ଏମିତି ଶାସନ କରାଯାଏ, ବୁଝିଲୁ? ତୋ ଦେଇ ତ କିଛି ହବନି। ଇଏ ତୋର କି ଗୁଣ କିଲୋ? ହାଁ, ତୁ କଣ ଏମିତି ତାକୁ କହୁଛୁ? ତୋ ଘରକୁ ବା ମାସକୁ ସବୁ ମାସ କୋଉ ମାସ ଏମିତି ଠାକୁରଙ୍କ ଭୋଗ ବନ୍ଦ ଥିବ? ତୋର କୋଉ ମାସ ବନ୍ଦ ହେଇନଥିବ, ଏଇଟା ପଠଉଛି ସେଇଟା ପଠଉଛି, କିଏ ପଠଉଛି? ମୋର କଣ ଅଛି ମୁଁ ତତେ ଦେଇ ଦଉଛି? ସେଇ ଦଉଛି, ସେଇ ସବୁ ପୁଅକୁ ତୋ ଭାଇକି କହିକି, ତୋ ଭାଇ ମନେ ରଖୁଛି? ତୋ ଭାଇକି କହିକି ସବୁ ଜିନିଷ ମାସକୁ ମାସ ତ ପଠଉଛି, ତୁ ତାକୁ ଏମିତିଆ କଥା କହୁଛୁ? ତାକୁ ତୁ ତା ଇଏ କି କଥା? ତୋ ରାଗ ହବ ବୋଲି ବଡ ଭାଉଜଟାକୁ ତୁ ତା ଯା ଏମିତିଆ କଥା କହିବୁ? ଇଏ କି ଭଳିଆ କଥା? ଏତେ ଗୁରା ଲୋଭ ଭଲ ନୁହେଁ। ଛା, ତୁ ଆସିବା କଥା ପଛେ ଆସେ କି ନ ଆସେ, ଏମିତିଆ ବ୍ୟବହାର ଯଦି ଆଣିବୁ ଆସିବା ଦରକାର ନାହିଁ। କହିଲେ କହିବୁ କଣ ନା ବୋଉ କହୁଛି, ବୋଉକୁ ଟେକୁଛି। ବୋହୁ କରୁଛି, ବୋହୁକୁ ଟେକନ୍ତିନି? ଜଣେ କରିବ ଧରିବ ତତେ ଦବା ନବା ସବୁ କରୁଛି, ମତେ କେତେ ଖୁସି ଲାଗୁଛି, ମୋ ଝିଅକୁ ମୋ ବୋଉଟା ସବୁ ଦବା ନବା କରୁଛି। ତୁ ତାକୁ ତୁ ତା ଭାଉଜ ବୋଲି ଡାକିବୁନି, ଟିକେ ଖୁସିରେ ତା ସାଙ୍ଗେ ଗପିବୁନି? ଏ ଗୁଣ ଗୁରାକ ଝିଅ ଭଲ ନୁହେଁ। ମୋ କଥା ମାନେ, ଏବେଠୁ ସୁଧୁରି ଯା। ମତେ ଆଇଲା ଜ୍ଞାନ ଦବା ପାଇଁକା। ତୁ କଣ ଜାଣିଛୁ କହିଲୁ? ଏମିତି କଲେ ଡରିକି ରହିବେ ହେଲା। ଦେଖିଲୁ ତ ମୁଁ ଏମିତି କରିଛି ବୋଲି ଆସୁ ଆସୁ ପାର୍ସଲ ସେ ପକ୍କା ଦିଟାଙ୍କ ତା ପାଇଁ ମଗେଇଥିଲେ, ମତେ ଦେଲା ଏଇଥିପାଇଁକା କାହିଁକି ନା ମୁଁ ଆସିଲି ଦେଖିଦେଲି, ଜାଣିଛି ନଦେଲେ କାଳେ ମୁଁ କଣ କହିବି, ଏମିତି ଡର ରଖନ୍ତି।